ସାଙ୍ଗମାନେ ଆଜିର ଏହି ସତ୍ୟ ଘଟଣା ହେଉଛି ମଧ୍ୟପ୍ରଦେଶର ଏକ ଛୋଟ ସହର ଦେବାସର, ଯେଉଁଠାରେ ଡିଏସ୍ପି ସାହେବ କଏଦୀ ଭାବରେ ଜେଲକୁ ଯାଇଥିଲେ। ଜେଲରେ ଇନ୍ସପେକ୍ଟର ସାହେବ ତାଙ୍କୁ ମାଡ଼ ମାରି ଶୌଚାଳୟ ସଫା କରାଇଲେ। ତାପରେ ଡିଏସ୍ପି ସାହେବ ତାଙ୍କ ସହ ଯାହା କଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ଘଟଣା କୌଣସି ସାଧାରଣ ଘଟଣା ନୁହେଁ। ଏହି ଘଟଣାର ଆରମ୍ଭ ସାହିଲ ନାମକ ଏକ ମୁସଲିମ ପିଲାଠାରୁ ହୋଇଥିଲା। ସାହିଲର ବୟସ ମାତ୍ର 22 ବର୍ଷ। ସାହିଲ ଏକ ଚା ଦୋକାନରେ ଗ୍ଲାସ୍ ଧୋଇବାର କାମ କରୁଥିଲା। ସାହିଲର ବାପା ମା ଅତି ଗରିବ ଥିଲେ ଏବଂ ସେମାନେ ସାହିଲକୁ କୌଣସି ଭଲ ସ୍କୁଲରେ ପାଠ ପଢ଼ାଇ ପାରୁନଥିଲେ। ସେଥିପାଇଁ ସାହିଲ ଚା ଦୋକାନରେ କାମ କରି ତାଙ୍କ ଘର ଚଳାଉଥିଲେ। ଦିନେ ସାହିଲର ମାଲିକ ତାଙ୍କୁ ଟଙ୍କା ଚୋରି କରିବାର ମିଥ୍ୟା ଅଭିଯୋଗ କଲେ। ମାଲିକ ଦାବି କଲେ ଯେ ସାହିଲ ଦୋକାନ ଗଲାଠାରୁ ପ୍ରତିଦିନ 100 ଟଙ୍କା ଚୋରି କରି ଘରକୁ ନେଇଯାଉଥିଲା, କିନ୍ତୁ ଏହା ସତ୍ୟ ନୁହେଁ। ପ୍ରକୃତରେ ସାହିଲ ଟଙ୍କା ଚୋରି କରିନଥିଲା। ସାହିଲର ମାଲିକଙ୍କ ପୁଅ ଅଭିନବ ସବୁ ଟଙ୍କା ଚୋରି କରୁଥିଲା। ଯେତେବେଳେ ସାହିଲ ଏହି କଥା ତା ମାଲିକକୁ କହିଲା, ତା ମାଲିକ ତାଙ୍କ ପୁଅକୁ ପଚାରିବା ବଦଳରେ ସାହିଲକୁ ମାଡ଼ ମାରିଲା ଏବଂ କହିଲା, ତୋର ଏତେ ସାହସ କେମିତି ହେଲା? ତୁ କ'ଣ ମୋ ପୁଅକୁ ଚୋର କହୁଛୁ? ମୋ ପୁଅ କ'ଣ ଚୋର? ମୁଁ କ'ଣ ତାକୁ ପଇସା ଦେଉନି ଯେ ସେ ମୋ ଦୋକାନରୁ ଟଙ୍କା ଚୋରେଇବ? ଏମିତି କେତେ କଥା କହି ସାହିଲକୁ ମାଡ଼ ମାରିଲେ। ଏହାପରେ ସାହିଲର ମାଲିକ ସାହିଲ ନାଁରେ ଥାନାରେ ମିଥ୍ୟା ଅଭିଯୋଗ କରି ତାକୁ ଜେଲ୍ ପଠାଇଦେଲେ। କିଛି ଦିନ ପରେ ସାହିଲକୁ ଚୋରି କେସରେ 3 ମାସର ସଜା ହୋଇଗଲା। ସେହି ସମୟରେ ସଞ୍ଜୀବ ବର୍ମା ନାମକ ଜଣେ ଡିଏସ୍ପି ତାଙ୍କ ପଦରେ ନିଯୁକ୍ତ ଥିଲେ। ସଞ୍ଜୀବ ବର୍ମା ଜଣେ କରୁଣାମୟ ଏବଂ ଦାୟିତ୍ୱନିଷ୍ଠ ଅଧିକାରୀ ଥିଲେ। ସେ କେବେ ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ଭିନ୍ନତା ଦେଖୁନଥିଲେ। ସେ ସମସ୍ତ ଧର୍ମକୁ ସମାନ ଭାବରେ ସମ୍ମାନ କରୁଥିଲେ। ସଞ୍ଜୀବ ବର୍ମା ମସଜିଦରେ ନମାଜ ପଢ଼ିବାକୁ ଯାଉଥିଲେ ଓ ମନ୍ଦିରରେ ଆରତି କରିବାକୁ ମଧ୍ୟ ଯାଉଥିଲେ। ସେ ତାଙ୍କ ଭଲ ବ୍ୟବହାର ଦ୍ୱାରା ସମସ୍ତଙ୍କ ସମ୍ମାନ ଏବଂ ଭରସା ଜିତିଥିଲେ। ସାହିଲକୁ 3 ମାସ ଜେଲ୍ ହୋଇଗଲା ପରେ ସେ ଜେଲକୁ ଗଲା। ଜେଲରେ ଡିଏସ୍ପି ସାହେବ ସାହିଲକୁ ପଚାରିଲେ କି ତୁମକୁ କ'ଣ ପାଇଁ ଜେଲ୍ ହେଲା? ସେଇଠୁ ସାହିଲ କହିଲା, ସାହେବ, ମୋ ମାଲିକ ମୋ ନାଁରେ ମିଛ ଅଭିଯୋଗ କରିଛି ଯେ ମୁଁ ତାଙ୍କ ଚା ଦୋକାନରୁ ଟଙ୍କା ଚୋରି କରିଛି, ଯାହାଫଳରେ ମୋତେ ଜେଲ୍ ହୋଇଗଲା। କିନ୍ତୁ ଡିଏସ୍ପି ସାହେବଙ୍କୁ ଏହା ସ୍ପଷ୍ଟ ଜଣାନଥିଲା ଯେ ସାହିଲ ସତ କହୁଛି ନା ମିଛ କହୁଛି। ତାପରେ ଡିଏସ୍ପି ସାହେବ ତାଙ୍କ କାମରେ ବ୍ୟସ୍ତ ହୋଇ ସେଠାରୁ ଚାଲିଗଲେ। ସାହିଲକୁ ସେହି ଜେଲରୁ ଏକ ବଡ଼ ଜେଲକୁ ନେଇଗଲେ। ଏମିତି କିଛି ଦିନ ବିତିଗଲା, କିନ୍ତୁ ସାହିଲ ଜେଲରେ ବହୁତ ଅସୁବିଧା ରହୁଥିଲା। ସେ ସବୁଦିନ କାନ୍ଦୁଥିଲା ଏବଂ ତା ମା ବାପାଙ୍କୁ ମନେ ପକାଉଥିଲା। ସାହିଲର ମା ବାପାଙ୍କ ପାଖେ ଏତେ ସକ୍ଷମ ନଥିଲା ଯେ ସେ ତାଙ୍କ ପୁଅର କେସ୍ ଲଢ଼ିବେ ଏବଂ ତାଙ୍କ ପୁଅକୁ ଜାମିନରେ ଆଣିବେ। ସାହିଲ ତାଙ୍କ ମା ବାପାଙ୍କର ଏକମାତ୍ର ସନ୍ତାନ ଥିଲା ଆଉ ତାଙ୍କ ଘରେ କେବଳ ସାହିଲ ହିଁ ରୋଜଗାର କରୁଥିଲା। ଦିନେ ସାହିଲର ମା ବାପା ସାହିଲକୁ ଦେଖା କରିବାକୁ ଜେଲକୁ ଗଲେ। ସେଠାରେ ସାହିଲ ତାଙ୍କ ମା ବାପାଙ୍କୁ କହିଲା, ମା, ଏଠାକାର କିଛି କଏଦୀ ମୋତେ ଅତ୍ୟାଚାର କରୁଛନ୍ତି। ମୋତେ ତାଙ୍କର କପଡ଼ା ସଫା କରାଉଛନ୍ତି। ବିନା କାରଣରେ ମୋତେ ମାଡ଼ ମାରୁଛନ୍ତି। ମୋର ଖାଇବା ଛଡ଼େଇ ନେଇଯାଉଛନ୍ତି। ମା, ଏମାନେ ମୋତେ ଶାନ୍ତିରେ ରଖେଇ ଦେଉନାହାନ୍ତି। ଏହା ଶୁଣି ସାହିଲର ମା ବାପା କାନ୍ଦିବାକୁ ଲାଗିଲେ। ସେହି ଜେଲ୍ କୌଣସି ସାଧାରଣ ନଥିଲା। ସେହି ଜେଲରେ ବହୁତ ଖରାପ କାମ ହେଉଥିଲା। ନୂଆ ନୂଆ କଏଦୀ ଉପରେ ଅତ୍ୟାଚାର ହେଉଥିଲା। ମାଦକ ଦ୍ରବ୍ୟର ବ୍ୟବସାୟ ଚାଲିଥିଲା ଏବଂ ସବୁ କଏଦୀ ନିଜ ନିଜର ଗ୍ୟାଙ୍ଗ କରିଦେଇଥିଲେ ଆଉ ନିରୀହ କଏଦୀଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏହିସବୁ ଘଟଣା ପରେ ସାହିଲର ମା ବାପା ଯାଇ ସେଠିକାର ଅଫିସରଙ୍କୁ ଅଭିଯୋଗ କଲେ ଆଉ କହିଲେ, ସାହେବ, ମୋ ପୁଅକୁ ସେମାନେ ହଇରାଣ କରୁଛନ୍ତି ଏବଂ ମାରଧର କରୁଛନ୍ତି। ମୋ ପୁଅର ଖାଇବା ଛଡ଼େଇକି ନେଇଯାଉଛନ୍ତି। ହିନ୍ଦୁ ମୁସଲିମର ଭେଦଭାବ କରୁଛନ୍ତି। ଏହି କଥା ଶୁଣିବା ପରେ ସେହି ଜେଲର ଅଫିସର ଜଣକ ସେମାନଙ୍କୁ ଧକ୍କା ଦେଇ ଜେଲରୁ ବାହାର କରିଦେଲେ ଏବଂ କହିଲେ, ତୁମେ ତୁମ ପୁଅକୁ କ'ଣ ଶିକ୍ଷା ଦେଇଥିଲ ଯେ ଯେଉଁ ଥାଳିରେ ଖାଇବ ସେହି ଥାଳିକୁ କଣା କରିବ? ତୁମେ ଯାଅ ଏଠାରୁ ଆଉ ଏଠାକୁ ଆସିବା ପାଇଁ ଚେଷ୍ଟା ବି କରିବ ନାହିଁ। ଯେତେବେଳେ ତୁମ ପୁଅ 3 ମାସ ପରେ ଜେଲରୁ ବାହାରିବ, ସେତେବେଳେ ତାକୁ ନେବା ପାଇଁ ଏଠାକୁ ଆସିବ। ସେଇଠୁ ସାହିଲର ମା ବାପା ଘରକୁ ଚାଲି ଆସିଲେ ଏବଂ ଏହି ଅପମାନକୁ ସହି ନ ପାରି ତୁମେ ବହୁତ କାନ୍ଦିଲେ
ଆଉ ମନେ ମନେ ନିଷ୍ପତ୍ତି ନେଲେ କି ଏ ଅଭିଯୋଗ ତାଙ୍କର ବଡ଼ ଅଫିସରଙ୍କୁ କହିବେ। ପରବର୍ତ୍ତୀ ଦିନ ସେମାନେ ଡିଏସ୍ପି ସାହେବଙ୍କର ଅଫିସକୁ ଗଲେ। ସାହିଲର ବାପା ମା ସମସ୍ତ ଘଟଣାକୁ ଡିଏସ୍ପି ସାହେବଙ୍କୁ କହିଲେ। ସେଇଠୁ ଜିଏସ୍ପି ସାହେବ କହିଲେ, ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟାରେ ସେହି ଜେଲକୁ ଯିବି ଆଉ ଦେଖିବି ତୁମ ପୁଅକୁ କେଉଁମାନେ ଅତ୍ୟାଚାର କରୁଛନ୍ତି ଏବଂ ତାକୁ ହଇରାଣ କରୁଛନ୍ତି। ସାହିଲର ବାପା ମା ଡିଏସ୍ପି ସାହେବଙ୍କୁ ତାଙ୍କର ଦୁଃଖ କାହାଣୀ ଜଣାଇ ସେଠାରୁ ଚାଲିଗଲେ। ସନ୍ଧ୍ୟାରେ ଡିଏସ୍ପି ସାହେବ ସେହି ଜେଲକୁ ଗଲେ ଏବଂ ସାହିଲକୁ ଏହିସବୁ ଘଟଣା ବିଷୟରେ ପଚରାଉଚରା କଲେ। କିନ୍ତୁ ସାହିଲ ଭୟରେ କିଛି କହିଲା ନାହିଁ। କାହିଁକି ନା ସାହିଲ ଯଦି ସେ ଜେଲର କୌଣସି କଏଦୀର ନାଁ କହେ ତେବେ ସେମାନେ ତାକୁ ଆହୁରି ଅତ୍ୟାଚାର କରିବେ ଆଉ ମାଡ଼ ମାରିବେ। ସାହିଲକୁ ଦେଖି ଡିଏସ୍ପି ସାହେବଙ୍କୁ ଟିକେ ଦୁଃଖ ଲାଗିଲା। ସେ ଚିନ୍ତା କଲେ ଯେ ସାହିଲ ଏକ ନିର୍ଦ୍ଦୋଷ ପିଲା। ଜେଲର ଭିତରେ ତା ସହ କିଛି ଖରାପ ହୋଇଯାଏ ତେବେ ସାହିଲର ପରିବାର ଯତ୍ନ କିଏ ରଖିବ? ଏହା ଭାବି ଡିଏସ୍ପି ସାହେବ ତାଙ୍କ ଅଫିସକୁ ଫେରିଗଲେ। ତାଙ୍କ ମନରେ ସବୁ ଘଟଣା ଘୁରୁଥିଲା ଯେ ଏହି ସମସ୍ୟାର ସମାଧାନ କେମିତି ହେବ ଆଉ ସେହି ନିରୀହ କଏଦୀମାନେ ଅତ୍ୟାଚାରରୁ କେମିତି ରକ୍ଷା ପାଇବେ। ସେହି ଜେଲର ପୋଲିସମାନେ କ'ଣ ଜାଣିପାରୁନାହାନ୍ତି ସେଇଠି ଏତେ ଭୁଲ କାମ ହେଉଛି? ସେଇଠୁ ଡିଏସ୍ପି ସାହେବ ଏକ ଯୋଜନା କଲେ ଯେ ସେ ଏକ କଏଦୀ ବେଶରେ ସେହି ଜେଲକୁ ଯିବେ। ତାପରେ ଡିଏସ୍ପି ସାହେବ କଏଦୀ ପୋଷାକ ପିନ୍ଧି ଜେଲ ଭିତରକୁ ପ୍ରବେଶ କଲେ। ସେଠାରେ ଥିବା ପୋଲିସ ଅଫିସର ତାଙ୍କୁ ପଚାରିଲେ, ତୋର ନାଁ କ'ଣ? ତୁ କେଉଁ ଅପରାଧରେ ଏଠାକୁ ଆସିଛୁ? ହଉ ଠିକ୍ ଅଛି, ଆସ। ଆଉ ଶୁଣ, ଏଠାରେ ତୁ ଯେତେ ଦିନ ରହିବୁ ସେତେଦିନ ଆମର ସେବା କରିବୁ। ସନ୍ଧ୍ୟାରେ ଆମ ପାଦ ଟିକେ ମାଲିସ କରିବୁ। ଏହା ପରେ ଡିଏସ୍ପି ସାହେବ କହିଲେ, ଠିକ୍ ଅଛି ସାହେବ, ମୁଁ ସବୁ କାମ କରିଦେବି। ତାପରେ ଡିଏସ୍ପି ସାହେବ ସାହିଲ ପାଖକୁ ଗଲେ ଏବଂ ତା ସହିତ ସାଙ୍ଗ ହେଲେ। ଡିଏସ୍ପି ସାହେବ ସାହିଲ ସହ ଜେଲରେ ବୁଲିବା ସମୟରେ ଦେଖିଲେ ଯେ କିଛି କଏଦୀମାନେ ସାହିଲକୁ ହଇରାଣ କରୁଛନ୍ତି। ତାପରେ ସେମାନେ ଡିଏସ୍ପି ସାହେବଙ୍କୁ ମଧ୍ୟ ହଇରାଣ କଲେ ଏବଂ ତାଙ୍କୁ ବିନା କାରଣରେ ମାଡ଼ ମାରିଲେ। ସେହି ଜେଲକୁ ଯଦି ନୂଆ କଏଦୀ ଆସନ୍ତି ତେବେ ସେହି କଏଦୀମାନେ ସେମାନଙ୍କୁ ହଇରାଣ କରନ୍ତି ଏବଂ ତାଙ୍କ ଉପରେ ଦାଦାଗିରି ଦେଖାନ୍ତି। ଡିଏସ୍ପି ସାହେବ ଏଥିପାଇଁ ଆସିଥିଲେ କି ସେଠାରେ ଥିବା ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ସେହି କଏଦୀଙ୍କ ସହ ମିଶିଥିଲେ, ଯେଉଁମାନେ କି ନିରୀହ କଏଦୀଙ୍କୁ ହଇରାଣ କରନ୍ତି ଏବଂ ସେମାନଙ୍କୁ ବିନା କାରଣରେ ମାଡ଼ ମାରନ୍ତି ଆଉ ତାଙ୍କର ଖାଇବା ଛଡ଼େଇ ନିଅନ୍ତି। ସେହି ଦୁଷ୍ଟ କଏଦୀମାନେ ଜେଲର ସମସ୍ତ ପୋଲିସମାନଙ୍କୁ ଟଙ୍କା ମଧ୍ୟ ଦିଅନ୍ତି। ସନ୍ଧ୍ୟା ସମୟରେ ସମସ୍ତ କଏଦୀ ଖାଇବା ପାଇଁ ଲାଇନରେ ଠିଆ ହୋଇଥିଲେ। ଡିଏସ୍ପି ସାହେବକୁ ଦେଖି କିଛି ପୋଲିସ କହିଲେ, ହେ ନୂଆ କଏଦୀ, ତୋର ନାଁ କ'ଣ? ସେଇଠୁ ଡିଏସ୍ପି ସାହେବ ତାଙ୍କ ପ୍ରକୃତ ନାଁ କହିଲେ ନାହିଁ ଆଉ ତାଙ୍କୁ ମିଛରେ କହିଲେ, ସାହେବ, ମୋ ନାଁ ଅଭିନବ। ତାପରେ ଜଣେ ପୋଲିସ ଅଧିକାରୀ କହିଲେ, ଚାଲ ତୁ ଏଠିକୁ ଆସ। ସେଇଠୁ ଡିଏସ୍ପି ସାହେବ କହିଲେ, ସାହେବ, ମୁଁ ଖାଇବା ପାଇଁ ଆସିଛି, ମୋତେ ପ୍ରବଳ ଭୋକ ଲାଗୁଛି, ସକାଳୁ କିଛି ବି ଖାଇନି, ଆଉ ଆପଣ ମୋତେ କୁଆଡ଼େ ଡାକୁଛନ୍ତି? ତାପରେ ସେହି ପୋଲିସ ଅଧିକାରୀ କହିଲେ, ତୋତେ ଯେତିକି କହିଲି ତୁ ସେତିକି କର ଆଉ ଅଧିକା କଥା କହନା, ଏବେ ତୁ ଆମ ସହ ଚାଲ। ସେଇଠୁ ଡିଏସ୍ପି ସାହେବ ତାଙ୍କ ସହ ଗଲେ। ତାପରେ ଜଣେ ପୋଲିସ ଅଧିକାରୀ କହିଲେ, ଚାଲ ତୋ କପଡ଼ା ଖୋଲ। ଏମାନେ ମୋ କପଡ଼ା କ'ଣ ପାଇଁ ଖୋଲିବାକୁ କହୁଛନ୍ତି? ସେଇଠୁ ଡିଏସ୍ପି ସାହେବ କପଡ଼ା ଖୋଲିବାକୁ ମନା କରିଦେଲେ। ତାପରେ ଜଣେ ପୋଲିସ ବାବୁ ପଛରୁ ଆସି ଡିଏସ୍ପି ସାହେବଙ୍କୁ ଚାପୁଡ଼ା ମାରିଦେଲେ ଏବଂ କହିଲେ, ତୁ ବହୁତ କଥାବାର୍ତ୍ତା କରୁଛୁ, ତୋତେ ଯେତିକି କୁହାଯାଇଛି ତୁ ସେତିକି କର। କିନ୍ତୁ ଡିଏସ୍ପି ସାହେବ ପୁଣି ଥରେ ତାଙ୍କୁ ମନା କରିଦେଲେ। ତ ସେଇଠୁ ଆଉ ଜଣେ ପୋଲିସ ବାବୁ ଆସି ଡିଏସ୍ପି ସାହେବଙ୍କୁ କହିଲେ, ହଉ ତେବେ ତୁ ଯାଇ ଆମର ଶୌଚାଳୟ ସଫା କରିଦେ। ପୁଣି ଥରେ ଡିଏସ୍ପି ସାହେବ ତାଙ୍କୁ ମନା କରିଦେଲେ। ତେଣୁ ସେଠାରେ ଥିବା ସମସ୍ତ ପୋଲିସ ଅଫିସରମାନେ ରାଗି ଯାଇ ଡିଏସ୍ପି ସାହେବଙ୍କୁ ଲାଠିରେ ବହୁତ ପିଟିଲେ। ଡିଏସ୍ପି ସାହେବଙ୍କୁ ମାଡ଼ ମାରିବା ପରେ ତାଙ୍କୁ ସେହି ଲାଇନରେ ଛାଡ଼ିଦେଲେ ଯେଉଁଠାରେ ଖାଦ୍ୟ ବଣ୍ଟା ଯାଉଥିଲା। ତାପରେ ସାହିଲ ଡିଏସ୍ପି ସାହେବଙ୍କୁ ପଚାରିଲା, ଭାଇ, ତୁମ ସହ ସେମାନେ କ'ଣ କଲେ? ସେଇଠୁ ଡିଏସ୍ପି ସାହେବ କହିଲେ, ନାଇଁ ଭାଇ, ସେମିତି କିଛି ନାହିଁ, ସେମାନେ ମୋତେ ସେ ପାଖକୁ ନେଇ ଲାଠିରେ ମାରିଲେ ଆଉ ଏଇଠି ଆଣି ଛାଡ଼ିଦେଲେ। ତାପରେ ସାହିଲ କହିଲା, ଭାଇ, ଯେତେବେଳେ ମୁଁ ମଧ୍ୟ ଏହି ଜେଲକୁ ନୂଆ ଆସିଥିଲି ସେତେବେଳେ ଏମାନେ ମୋ ସହ ଏମିତି କରିଥିଲେ। ମୋତେ ତ କଏଦୀମାନେ ମାରିଥିଲେ ଏବଂ ଏଠାରେ ଯେତେ ବି ପୋଲିସ ଅଛନ୍ତି ସେମାନେ ମଧ୍ୟ ମୋତେ ବହୁତ ପିଟିଥିଲେ। ଏସବୁ ଶୁଣି ଡିଏସ୍ପି ସାହେବଙ୍କର ରକ୍ତ ଗରମ ହୋଇଗଲା। ପ୍ରକୃତରେ ଯେଉଁମାନେ ଭୁଲ କରୁଥିଲେ ପୋଲିସ ସେମାନଙ୍କୁ କିଛି କହୁନଥିଲେ, ସେମାନଙ୍କୁ ଛାଡ଼ି ଦେଉଥିଲେ। କିନ୍ତୁ ନିରୀହ କଏଦୀମାନଙ୍କୁ ଜେଲରେ ଯେତେ ବି ପୋଲିସ ଅଧିକାରୀ ଥିଲେ ସେମାନେ ବହୁତ ଖରାପ ଆଚରଣ କରୁଥିଲେ, ତାଙ୍କୁ ନିର୍ଯାତନା ଦେଉଥିଲେ।
ଯେତେବେଳେ ଡିଏସ୍ପି ସାହେବ ଜେଲର ଏହି ଅବସ୍ଥା ଦେଖିଲେ ସେ ବହୁତ ଦୁଃଖିତ ହୋଇଗଲେ। କାରଣ ଜେଲରେ କେବଳ ଅପରାଧୀ ଲୋକ ନଥିଲେ, ସେହି ଜେଲରେ ଏମିତି କିଛି ଲୋକ ଥିଲେ ଯେଉଁମାନେ ମିଥ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ବହୁ ବର୍ଷ ଧରି ରହୁଥିଲେ। କାରଣ ସେମାନଙ୍କ ପରିବାର ପାଖେ ଏତେ ସକ୍ଷମ ନଥିଲା ଯେ ସେହି କେସ୍ ଲଢ଼ିପାରିବେ। ଆଜି ମଧ୍ୟ ଭାରତର ଜେଲରେ କେତେ ଲୋକ ନିର୍ଦ୍ଦୋଷ ଅଛନ୍ତି, ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗାଇ ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉଛି। ଆଉ ଯେଉଁମାନେ ପ୍ରକୃତରେ ଅପରାଧୀ ସେମାନେ ସତ୍ୟ ପ୍ରମାଣିତ ହୋଇ ଏବେ ବି ବାହାରେ ବୁଲୁଛନ୍ତି। ଡିଏସ୍ପି ସାହେବ ଏହିସବୁ ଦୃଶ୍ୟକୁ ଦେଖି ବହୁତ ଦୁଃଖ ଅନୁଭବ କଲେ ଏବଂ ସେ ଖାଇବା ଥାଳିକୁ ଛାଡ଼ି ପୁଣି ସେହି ପୋଲିସମାନଙ୍କ ପାଖକୁ ଗଲେ। ଆଉ କହିଲେ, ଆଜି ତୁମେମାନେ ଯାହାକୁ ବାଡ଼େଇଲ ସେ କିଏ ତୁମେ ଜାଣିଛ? ଯେତେବେଳେ ତୁମେମାନେ ଜାଣିବ ତୁମେ ମୋ ଗୋଡ଼ ଧରି କ୍ଷମା ମାଗିବ। ସେଠୁ ଜଣେ ପୋଲିସ ଅଧିକାରୀ କହିଲେ, ତୁ କିଏ କି? ତୁ କ'ଣ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ଯେ ତୋ ଗୋଡ଼ ଆମେ ଧରିବୁ? ଚାଲ ଯା ଏଇଠୁ, ନଚେତ ପୁଣି ଥରେ ମାଡ଼ ଖାଇବୁ। ତାପରେ ଡିଏସ୍ପି ସାହେବ ଜୋରରେ ହସିବାକୁ ଲାଗିଲେ। ଆଉ ଡିଏସ୍ପି ସାହେବ ସେହି ଜେଲର ମୁଖ୍ୟ ପୋଲିସ ଅଧିକାରୀଙ୍କୁ ଡାକିଲେ ଏବଂ ତାଙ୍କର ପ୍ରକୃତ ପରିଚୟ କହିଲେ। ତାପରେ ଏହିସବୁ ଦୃଶ୍ୟ ଦେଖି ସେଠାରେ ଯେତେ ବି ପୋଲିସ ଅଧିକାରୀ ଥିଲେ ଏବଂ ଯେତେ ବି କଏଦୀ ଥିଲେ ସମସ୍ତେ ଡିଏସ୍ପି ସାହେବଙ୍କୁ ଦେଖି ଡରିଗଲେ। ଆଉ ସେଠାରେ ଠିଆ ହୋଇଥିବା ସମସ୍ତ ପୋଲିସ ଅଧିକାରୀମାନେ ଡିଏସ୍ପି ସାହେବଙ୍କ ପାଦ ତଳେ ପଡ଼ିଗଲେ ଏବଂ ସମସ୍ତେ ଡିଏସ୍ପି ସାହେବଙ୍କୁ କ୍ଷମା ମାଗିଲେ। ଆଉ କହିଲେ, ସାହେବ, ଆମେମାନେ ଜାଣିନଥିଲୁ ଆପଣ ଡିଏସ୍ପି ସାହେବ ବୋଲି। ଯଦି କେହି ଆମକୁ ଆଗରୁ କହିଥାନ୍ତେ କି ଆପଣ ଡିଏସ୍ପି ସାହେବ, ତେବେ ଆମେ ଏଠାରେ ଆପଣଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରିଥାନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରତିଦିନ ବାହାରୁ ଖାଦ୍ୟ ଅର୍ଡ଼ର କରିଥାନ୍ତୁ। ଯେଉଁ ରୁମ୍ରେ ଟିଭି, ଫ୍ୟାନ୍, ଫ୍ରିଜ୍ ଏବଂ ଅନ୍ୟ ସବୁ କିଛି ଅଛି ଆମେ ସେହି ରୁମ୍ ଆପଣଙ୍କୁ ଦେଇଥାନ୍ତୁ। ତାପରେ ଡିଏସ୍ପି ସାହେବ କହିଲେ, ମୁଁ କୌଣସି ଅପରାଧ କରି ଏଠାକୁ ଆସିନାହିଁ। ଜେଲରେ ବହୁତ ଖରାପ କାମ ଚାଲିଛି, ଏହି ଖବର ପାଇ ମୁଁ ଏଠାକୁ ଆସିଛି। ଜେଲରେ ନିରୀହ କଏଦୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଜେଲକୁ ଆସୁଥିବା ନୂଆ ନୂଆ କଏଦୀମାନଙ୍କୁ ମାଡ଼ ଦିଆଯାଉଛି ଏବଂ ସେମାନଙ୍କୁ ଆପଣମାନେ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ନିଜ ଆଖିରେ ଏସବୁ ଦେଖିବାକୁ ଆସିଛି ଏବଂ ସମସ୍ତଙ୍କୁ ମୁଁ ମୋ ନିଜ ହାତରେ ଧରିବାକୁ ଆସିଛି। ତାପରେ ସେଇଠି ଯେତେ ବି ପୋଲିସ ଅଧିକାରୀ ଥିଲେ ସମସ୍ତେ ଡିଏସ୍ପି ସାହେବଙ୍କୁ କ୍ଷମା ମାଗିଲେ ଏବଂ ଜେଲର ମୁଖ୍ୟ ଅଧିକାରୀ ମଧ୍ୟ ଡିଏସ୍ପି ସାହେବଙ୍କୁ କ୍ଷମା ମାଗିଲେ। ଆଉ କହିଲେ, ସାହେବ, ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, ଆମେ ଜାଣିନଥିଲୁ ଯେ ଆପଣ ଡିଏସ୍ପି ସାହେବ। ତାପରେ ଡିଏସ୍ପି ସାହେବ କହିଲେ, ତୁମେ କ'ଣ ଚାହୁଁଛ? ଲୋକମାନେ ଏଠାକୁ ନିଜକୁ ସୁଧାରିବାକୁ ଆସନ୍ତି। ଜେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ ଏଠାକୁ ଆସିବେ ସେମାନେ ଜାଣିବେ କି ଜେଲର ଜୀବନଯାପନ କେମିତି ଏବଂ ବାହାର ଜୀବନଯାପନ କେମିତି। କିନ୍ତୁ ଏଠାରେ ଆପଣମାନେ କଏଦୀଙ୍କୁ ମନ୍ଦବୁଦ୍ଧି ଦେଉଛନ୍ତି। ଆପଣ ଜେଲରେ ଥିବା ନିରୀହ କଏଦୀମାନଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି। ଏବଂ ଯେଉଁ କଏଦୀମାନେ କିଛି ଖରାପ କାର୍ଯ୍ୟ କରୁଛନ୍ତି ଆପଣମାନେ ସେମାନଙ୍କୁ ବନ୍ଦ କରିବା ପରିବର୍ତ୍ତେ ତାଙ୍କୁ ଆହୁରି ଖରାପ ବୁଦ୍ଧି ଦେଉଛନ୍ତି। ଏହିଭଳି କାର୍ଯ୍ୟ କଲେ ଆପଣମାନେ ଆମ ଦେଶର ଅପରାଧକୁ କେମିତି କମ୍ କରିବେ? ଆପଣ ଜାଣିଛନ୍ତି କି ଏହି ଜେଲରେ ଏମିତି ଲୋକ ଅଛନ୍ତି ଯେଉଁମାନେ ମିଥ୍ୟା ଅଭିଯୋଗରେ ବନ୍ଧା ହୋଇଛନ୍ତି। ଯଦି ଆପଣ ସେମାନଙ୍କ ସହିତ ଏହିପରି ଆଚରଣ କରିବେ ତେବେ ସେହି ଲୋକମାନେ ଜେଲରୁ ବାହାରକୁ ଗଲେ କ'ଣ କହିବେ? ତାପରେ ସମସ୍ତ ପୋଲିସ ଅଫିସର ଡିଏସ୍ପି ସାହେବଙ୍କୁ କ୍ଷମା ମାଗିଲେ। କିନ୍ତୁ ଡିଏସ୍ପି ସାହେବ ସେହି ଜେଲର ସମସ୍ତ ପୋଲିସ ଅଧିକାରୀ ଏବଂ ସେହି ଜେଲର ମୁଖ୍ୟ ପୋଲିସ ଅଫିସରଙ୍କୁ ନିଲମ୍ବିତ କରିଦେଲେ। କାରଣ ସେହି ଜେଲର ପରିବେଶକୁ ଖରାପ କରିବା ଲୋକ କଏଦୀ ନୁହନ୍ତି, ସେଠାରେ ଥିବା ସମସ୍ତ ପୋଲିସ ଅଧିକାରୀ ଥିଲେ। ଏହା ଦେଖି ସାହିଲ ଡିଏସ୍ପି ସାହେବଙ୍କୁ ସଲାମ କଲା ଏବଂ କହିଲା, ସାହେବ, ଆଜି ଯଦି ଆପଣ ଜେଲକୁ ଆସିନଥାନ୍ତେ ତେବେ ମୋ ପରି ନିରୀହ କଏଦୀଙ୍କ ଅବସ୍ଥା କ'ଣ ହୋଇଥାନ୍ତା? କାରଣ ଡିଏସ୍ପି ସାହେବ ଜାଣିଥିଲେ ଯେ ସାହିଲ ଅପରାଧୀ ନୁହେଁ। ମିଥ୍ୟା ଅଭିଯୋଗରେ ସାହିଲ ଜେଲରେ ଫସିଯାଇଥିଲା। କାରଣ ଯେତେବେଳେ ଡିଏସ୍ପି ସାହେବ ଜେଲକୁ କଏଦୀ ହୋଇ ଆସିଥିଲେ ସେତେବେଳେ ଡିଏସ୍ପି ସାହେବ ସେହି ଚା ଦୋକାନୀ ମାଲିକଙ୍କ ପୁଅ ଅଭିନବକୁ ଭେଟିବାକୁ ଯାଇଥିଲେ ଏବଂ ଅଭିନବ ସବୁ ସତ କଥା କହିଥିଲା ଯେ ସାହିଲ ତାଙ୍କ ବାପାଙ୍କ ଦୋକାନରୁ ଟଙ୍କା ଚୋରି କରୁନଥିଲା, ସେସବୁ ଟଙ୍କା ଅଭିନବ ଚୋରି କରୁଥିଲା। ସେ ଜୁଆ ଖେଳିବା ପାଇଁ ପ୍ରତିଦିନ ଦୋକାନରୁ 100 ଟଙ୍କା ଲେଖାଏଁ ଚୋରି କରୁଥିଲା। ପ୍ରକୃତରେ ଭଗବାନ ଯେକୌଣସି ରୂପରେ ଆସନ୍ତି ଏବଂ ନିରୀହ ଲୋକଙ୍କୁ ସାହାଯ୍ୟ କରନ୍ତି। ସାହିଲ ପାଇଁ ଡିଏସ୍ପି ସାହେବ ମଧ୍ୟ ଭଗବାନ ରୂପରେ ଆସିଥିଲେ। ସେହି ଜେଲରେ ଯେତେ ବି କଏଦୀ ଥିଲେ ସମସ୍ତେ ଡିଏସ୍ପି ସାହେବଙ୍କୁ ସଲାମ କରି ତାଙ୍କୁ ଅଭିବାଦନ ଜଣାଇଲେ। ଏହି ଘଟଣା ସମ୍ପୂର୍ଣ୍ଣ ସହରରେ ଖେଳିଗଲା ଏବଂ ସମସ୍ତ ଲୋକ ଡିଏସ୍ପି ସାହେବଙ୍କ କର୍ତ୍ତବ୍ୟକୁ ବାହା ବାହା କଲେ। ଏହି ଘଟଣା ବିଷୟରେ ଆପଣ କ'ଣ ଅନୁଭବ କଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି ଘଟଣା ପରେ ଡିଏସ୍ପି ସାହେବ ସେହି କଏଦୀମାନଙ୍କୁ ଧମକ ମଧ୍ୟ ଦେଇଥିଲେ ଯେ ଯଦି ମୁଁ ଜାଣିବି
ଏହି ଜେଲରେ କିଛି ଭୁଲ କାମ ହେଉଥିବ, ତେବେ ମୁଁ ତୁମମାନଙ୍କୁ ଏମିତି ଦଣ୍ଡ ଦେବି ତୁମେମାନେ ସ୍ୱପ୍ନରେ ବି ଭାବିନଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ DSP ସାହେବ ଯାହା କରିଛନ୍ତି ତାହା ଠିକ୍ କି ଭୁଲ ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।